ନମସ୍କାର, ମୁଁ ପପୁ ପମ୍ପମ୍। ମୁଁ ବର୍ତ୍ତମାନ ଯେଉଁ ଜାଗାଟିରେ ବସିଛି, ଏ ଜାଗାଟାର ନାଁ ହେଉଛି ସୀତାକୁଣ୍ଡ। ବାରିପଦା ପଟୁ ଯଦି ଶିମିଳିପାଳ ଭିତରକୁ ପଶିବେ, ଏଇ ଜାଗାଟା ପ୍ରଥମେ ପଡ଼ିବ ସୀତାକୁଣ୍ଡ, ତାପରେ ଲୁଲୁମ, ତାପରେ ଭିତରକୁ 100 କିଲୋମିଟର। ଆସିଥିଲି ମୋ ଜିଲ୍ଲାର ଶିମିଳିପାଳକୁ ଆଜି ଟିକେ ଦେଖିବା ଲାଗି। ବହୁତ ଜିନିଷ ମୋତେ ଭାରି କଷ୍ଟ ଲାଗିଲା ଆକ୍ଚୁଆଲି। ତା ଭିତରେ ଯିବା ଆସିବା ରାସ୍ତାଘାଟ କଥା କୁହନ୍ତୁ କିମ୍ବା ପଶୁଜନ୍ତୁଙ୍କ କଥା କୁହନ୍ତୁ, ଶିମିଳିପାଳ ଆମର ଗର୍ବ, ଆମ ବାଘ ପାଇଁ, ଆମ ହାତୀ ପାଇଁ। କିନ୍ତୁ କ'ଣ ହେଉଛି ମୁଁ ଜାଣିପାରୁନି। ବନ ବିଭାଗର ବୋଧେ ଅପାରଗତା କୁହାଯିବ ଯେ ଏତେ ମାତ୍ରାରେ ବାଘ ମରିଯାଉଛନ୍ତି, ହାତୀ ମରିଯାଉଛନ୍ତି, ଜାଣତରେ ହେଉ କି ଅଜାଣତରେ ହେଉ। ଏ କଥାକୁ ଟିକେ ନଜର ଦିଆଯାଉ। ସରକାରଙ୍କୁ ଅନୁରୋଧ କରିବି ଯେ ଶିମିଳିପାଳ ଗୋଟେ ଆମ ମୟୂରଭଞ୍ଜର ଗର୍ବ, ଓଡ଼ିଶାର ଗର୍ବ, ଭାରତର ଗର୍ବ। ଏଡ଼େ ସୁନ୍ଦର ଜାଗାଟିର ଟିକେ ତଦାରଖ କରନ୍ତୁ, ନହେଲେ ଧ୍ୱଂସ ପଥକୁ ଯାଉଛି ଶିମିଳିପାଳ। ଆଉ ଗର୍ବ କରିବା ପାଇଁ ନଥିବ ଆମ ଶିମିଳିପାଳ। ତେଣୁ ମୟୂରଭଞ୍ଜବାସୀ ତରଫରୁ, ତେଣୁ ମୟୂରଭଞ୍ଜବାସୀଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ଅନୁରୋଧ କରିବି, ଶିମିଳିପାଳର ସୁରକ୍ଷା କଥା ଚିନ୍ତା କରନ୍ତୁ ଏବଂ ସମସ୍ତେ ଟିକେ ଏଥିପାଇଁ ମୁଣ୍ଡ ଦିଅନ୍ତୁ ପ୍ଲିଜ୍।